ଭାଇ କାଲି ଯେଉଁ ଘଟଣାଟା ଘଟିଛି ସେଥିରେ ଗୋଟେ ଅଭିଯୁକ୍ତ ହେଇଛି ଯେ ମନ୍ତ୍ରୀ କହିଛନ୍ତି ଯେ ମୁଁ ମୋ ଫାଣ୍ଟି ଆଉ ଦେବିନି, ତମେ ସାଂସଦଙ୍କ ଫାଣ୍ଟି ଆଣି ସେଥିରେ ଟିଟିଲାଗଡ଼ର ଡେଭଲପମେଣ୍ଟ କର, ଉନ୍ନତି କର, ତ ଏ ଯେଉଁ ଅଭିଯୋଗ ରହିଛି ଆପଣ ଏହାକୁ କିଭଳି ଦେଖୁଛନ୍ତି, ଯେହେତୁ ଟିଟିଲାଗଡ଼ ଜନସାଧାରଣ ତାଙ୍କୁ ବିଜୟୀ କରିଛନ୍ତି, ପ୍ରାୟ 3700 ଭୋଟରୁ ତାଙ୍କୁ ଭୋଟ ଦେଇ ବିଜୟୀ ଲାଭ କରିଛନ୍ତି, ତ କ'ଣ ଟିଟିଲାଗଡ଼ ଲୋକ ପ୍ରଭାବିତ ହେବେ କି? ଦେଖନ୍ତୁ, କାଲି ଟିଟିଲାଗଡ଼ ପୌର ପରିଷଦରେ ଯେଉଁ ଦୁଃଖଦ ଘଟଣା ଘଟିଗଲା ଏଇଟା ଆଜି ଓଡ଼ିଶା ସାରା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଆମେ ଏତିକି କହିବା, ଇଲେକ୍ସନ୍ ଆଗରୁ ସମସ୍ତେ ନିଜ ନିଜ ପାର୍ଟି ତରଫରୁ ପ୍ରତିନିଧି ହୋଇଥାନ୍ତି, କିନ୍ତୁ ଜିତିଲା ପରେ ସମସ୍ତେ ଗୋଟେ ପରିବାର ଭଳିଆ କାମ କରିବା କଥା। ଏଠାରେ ଆମ ଟିଟିଲାଗଡ଼ରେ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଆଉ ନୂଆ ହେଇକି ଆମର ପୌରପାଳିକାର ଅଧ୍ୟକ୍ଷା ମଲ୍ଲିକା ହେଲେ, ସମସ୍ତେ ନିଜ ସମସ୍ତେ ଗୋଟେ ଟିମ୍ ବନେଇକି କାମ କରିବା କଥା। କିନ୍ତୁ ଦୁଃଖର କଥା, କାଲି ଯେଉଁ ଘଟଣା ଘଟିଗଲା, ଆଉ ଆଗାମୀ ଦିନରେ ଯଦି ଏମାନେ ଏମିତି ସେ ଛୋଟ ଛୁଆଙ୍କ ଭଳି ସ୍କୁଲରେ ଯେମିତି ଲଢ଼େଇ କରାହୁଏ ପେନ୍ ପାଇଁ ପେନ୍ସିଲ୍ ପାଇଁ, ଏମିତି ହେବେ ତାହେଲେ ଓଡ଼ିଶା ଆମ ଟିଟିଲାଗଡ଼ର ଜନସାଧାରଣ ଏହାର ଭରଣା ଦେବାକୁ ପଡ଼ିବ। ଆମର ଅନୁରୋଧ ରହିବ, ଆପଣଙ୍କ ଭିତରେ ଯାହା ବି ମତ ମନାନ୍ତର ଅଛି ସବୁ ଭୁଲି ଯାଇ ଆଗାମୀ ଦିନରେ ସମସ୍ତେ ବସିକି ଟିଟିଲାଗଡ଼କୁ ଗୋଟେ ସୁନ୍ଦର ଟିଟିଲାଗଡ଼ ତଥା ଉନ୍ନତ ଟିଟିଲାଗଡ଼ରେ ପରିବର୍ତ୍ତନ କରନ୍ତୁ। ଯଦି ଆପଣମାନେ ଏମିତି ନ କରିବେ, ନିଜର ରାଜନୈତିକ ପରିପକ୍ୱତା ନ ଦେଖାଇବେ, ତାହେଲେ ଆଗାମୀ ଦିନରେ ଆପଣମାନଙ୍କୁ ଟିଟିଲାଗଡ଼ ଜନତା ପ୍ରତ୍ୟାଖ୍ୟାନ କରିବେ। ଆଉ ଏମିତି ବି ହେଇପାରେ ଯେ କିଛି ନୂଆ ଦଳ ଏଠାରେ ଶାସନକୁ ଆସିବ, ତ ଆମର ଅନୁରୋଧ ରହିବ, ଯେହେତୁ ଓଡ଼ିଶାରେ ବିଜେଡ଼ିର ସରକାର ଅଛି, ମାନ୍ୟବର ମନ୍ତ୍ରୀ ଆମ ଟିଟିଲାଗଡ଼ରେ ଅଛନ୍ତି, ପୌର ପରିଷଦ ବି ତାଙ୍କ ସହଯୋଗରେ ଚାଲୁ, ସମସ୍ତେ ମିଶିକି ଟିଟିଲାଗଡ଼କୁ ଆଗକୁ ନିଅନ୍ତୁ, ଏମିତି ଘଟଣା ଆଉ ଆଗାମୀ ଦିନରେ ନ ହେଉ, ଏ ପ୍ରତି ସମସ୍ତେ ସଚେତନ ରୁହନ୍ତୁ।